परिवेशन करथिला प्रदीप भाई जाओ ए गीत रे आशा लागुଛି ସମସ୍ତଙ୍କୁ ଭଲ ଲାଗିଥିବ ତ ଆସନ୍ତୁ ପ୍ରଦୀପ ଭାଇ ଅନୁରୋଧ କରିବି ମଞ୍ଚ ପରିଚାଳନା କରିବା ପାଇଁ ଯେତେ ଥର ତାଳି ବାଜିବ ଦିଟା ଯାକ ହାତ ଯୋଡ଼ି ହେଇଯିବ ନମସ୍କାର ମୁଦ୍ରା ହେଉଛି ପ୍ରଭୁଙ୍କ ପାଖକୁ ନିଶ୍ଚିତ ଭାବରେ ଦିଟା ଲଗେଇ ତ ଜୋରଦାର ଜୋରଦାର ଦେଖିए ସମସ୍ତେ ଭାଇମାନେ ସମସ୍ତେ ଆହୁରି ବଢିଆ ବଢିଆ ଗୀତ ଆପଣମାନଙ୍କ ପାଇଁ ଅଛି ଆଉ ଦ୍ୱିତୀୟ କଥା ହେଉଛି ଯିଏ ପ୍ରତିଦିନ କିଛି ସମୟ ହସିବ ଆଉ ତାଳି ମାରିବ ଯିଏ ପ୍ରତିଦିନ କିଛି ସମୟ ହସିବ ଆଉ ତାଳି ମାରିବ ଜଣେ ପ୍ରଖ୍ୟାତ ଯୋଗଗୁରୁ କହିଛନ୍ତି ତାର ଚାରିଟା ରୋଗ ଭଲ ହୋଇଯିବ କଣ ଏ ଏସିଡିଟି ବି ରେ ବ୍ଲଡ ପ୍ରେସର ସି ରେ କ୍ୟାନ୍ସର ଡି ରେ ଡାଇବେଟିସ୍ ଏ ଚାରିଟା ଯାକ ଟିକେ ଲଗେଇ ଦିଅ ଜୋରଦାର କରିଦେଲି क्या बात है आपण मानकर ए स्नेह श्रद्धा सबले थाउ तेरे चलंतु मंचन आमंत्रण करूथि कंठ से श्रीमती अर्चन ताकर कंठ सुनिबा आज कार्यक्रम परवर्ती गीत गणे
hello, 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 hello.